ଆସନ୍ତୁ ଖାଇବା ଆଜି ଗୋଟେ ବଢ଼ିଆ ଜିନିଷ। ତାର ନାଁ ହେଉଛି କ'ଣ ମାନେ କୁହନ୍ତୁ, ସମସ୍ତେ କୁହନ୍ତୁ। ତାର ନାଁ ହେଲା ମୁଢ଼ି ମିକ୍ସଚର, ପିଆଜ ସବୁ ମିକ୍ସ ଆଉ ଝାଲ ମୁଢ଼ି। ଏତେ ଦିନିଆ ଯେମିତି ଆମେ ଘରେ ଖାଉଥିଲେ ପଢ଼ିଲା ଟାଇମ୍ରେ, ବୋଉ ଆମକୁ କରିକି ଦେଉଥିଲେ କି ମୁଢ଼ି ମିକ୍ସଚର ଗୋଳେଇକି ସନ୍ଧ୍ୟାବେଳଟାରେ ଖାଇବା ପାଇଁ। ସେଇଭଳିଆ ଆଜି ଗୋଟେ ପୁରା ବନେଇବା ଆଜି ମୁଢ଼ି ମିକ୍ସଚର ଫେଣ୍ଟା ଫେଣ୍ଟି। ଚାଲନ୍ତୁ, କେମିତି ବନେଇବା ସବୁ ମୂଳରୁ ପ୍ରୋସେସ୍। ମୁଢ଼ି ମିକ୍ସଚର ବନେଇବା ସବୁ ଇନଗ୍ରିଡ଼ିଏଣ୍ଟସ୍: ଟମାଟୋ ସସ୍, ମୁଢ଼ି, ସୋୟାବିନ୍ ସସ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ମିକ୍ସଚର ଆଉ ଗୋଟେ ରହିଲା ସୋରିଷ ତେଲ। ଆମେ ପିଆଜ ନେଇ କାଟିଦବା। କାଟି ସାରିବା ପରେ ମଝିରେ ମଝିରେ କାନ୍ଦିବା। ପିଆଜ କାଟିଲେ ହିଁ ଆଖିରୁ ଲୁହ ଝରି ପଡ଼େ। ତାପରେ ଧନିଆ ପତ୍ର ବି କାଟିକି ରଖାହବ, କଞ୍ଚା ଲଙ୍କା ବି କାଟିକି ରଖା ହେଇଛି। ତାପରେ ପୁରା ମିକ୍ସ। ଦେନ୍ ଏ ଗୋଟେ ପ୍ଲେଟ୍ରେ ମୁଢ଼ି ଢଳା ହେଲା। ତାପରେ ମିକ୍ସଚର, ଯିଏ ଯେଉଁ ଭଳିଆ ଟାଇପ୍ର ମିକ୍ସଚର ନେଇପାରିବ, କାହାକୁ ରାଗ, କାହାକୁ ସାଧା ଦରକାର, ଯେଉଁ ଭଳିଆ ଟାଇପ୍ର ତାଙ୍କ ଆବଶ୍ୟକ ପରିମାଣରେ ମୁଢ଼ି ମିକ୍ସଚରକୁ ଢାଳିବେ। ତାପରେ ଯେଉଁ କାଟା ଯାଇଥିବା ପିଆଜ ସବୁ ମିକ୍ସ କରିବା। ମିକ୍ସ କଲା ପରେ ଟମାଟୋ ସସ୍ ଟିକେ ଆଉ ଆମର ଯେଉଁ ସୋୟାବିନ୍ ସସ୍ ଟିକେ, ଯେଉଁଟା ରାଗ କରିବା ପାଇଁ, ଆଉ ଯଦି ବ୍ଲାକ୍ ସଲ୍ଟ ବି ଥିବ, ତାକୁ ବି ଟିକେ ପକାଇବ। ସୋରିଷ ତେଲ ବି ନିହାତି ପକାଇବ, ନହେଲେ ମଜା ହିଁ ଲାଗିବନି। ପକାଇ ସାରି ସବୁ ମିକ୍ସ ବଢ଼ିଆ କି ଦେନ୍ ଆମର ରେଡ଼ି ପୁରା ଆଇଟମ୍। ତାପରେ ଆମେ ଦୁଇ ଜଣ ଚଙ୍ଗୁ ମଙ୍ଗୁ ମିଶି ଖାଇଲୁ। ଆପଣମାନେ ବି ଘରେ ବନିକି ଏଇଭଳିଆ ଖାଇବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଛୁଆବେଳେ ଏଇଟା ହିଁ ଖାଉଥିଲେ ଆମେ, ବହୁତ ବଢ଼ିଆ ଲାଗୁଥିଲା। ଏବେ ବି ଖାଇବେ। ଧନ୍ୟବାଦ।